ବର୍ଷାଙ୍କୁ ଭୁଲ ମାଗିଲେ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ହେବ ବର୍ଷା ଆଉ ଅନୁଭବଙ୍କ ମ୍ୟାଟର ବର୍ତ୍ତମାନ ସମୟରେ ବହୁ ଆଗକୁ ଚାଲିଛି ଏବଂ ସେମାନଙ୍କର ପାରିବାରିକ କଳ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ ଏପରି ଏକ ବାଦବିବାଦ ଭିତରେ ସାରା ଫ୍ୟାନ୍ସମାନେ ଚାହିଁ ରହିଛନ୍ତି କେବେ ଅନୁଭବ ବର୍ଷା ପୁଣି ଥରେ ଏକାଠି ହେବେ। ପୁଣି ସେମାନଙ୍କୁ ନେଇ କେବେ ଆସିବ ଶୁଭ ଖବର। ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଖବର। ଅନୁଭବ ମହାନ୍ତି କାଳେ ସୂଚନା ମିଳିଛି ତାଙ୍କ ସ୍ତ୍ରୀ ବର୍ଷାଙ୍କୁ କାଳେ ଭୁଲ ମାଗିଛନ୍ତି, ତାଙ୍କ ଆଗରେ ସେ କାଳେ ମୁଣ୍ଡ ନୁଆଇଛନ୍ତି। ତେବେ ଏମିତି ଏକ ଖବର ଦେଖିବାକୁ ମିଳିଛି ଗତକାଲି। ଅନୁଭବ ମହାନ୍ତି ତାଙ୍କ ସୋଶାଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ କାହା ଆଗରେ ନତମସ୍ତକ ହୋଇଛନ୍ତି, କାହା ଆଗରେ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଫ୍ୟାନ୍ସମାନେ, ଅଲିଉଡ୍ ଷ୍ଟାର ଦର୍ଶକମାନେ ସମସ୍ତେ କହୁଛନ୍ତି କୁଆଡ଼େ ନିଜ ସ୍ତ୍ରୀ ଆଗରେ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇଛନ୍ତି। ତେବେ ଏପରି ଏକ ଖବର ବର୍ତ୍ତମାନ ସମୟରେ ଅଲିଉଡ୍ ଫ୍ୟାନ୍ସମାନେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ପୁଣି ଥରେ ଅନୁଭବ ମହାନ୍ତି ବର୍ଷା ପୁଣି ଥରେ ମିଶିବେ। ପୁଣି ଥରେ ଅନୁଭବ ମହାନ୍ତି ତାଙ୍କ କଥାରେ ବର୍ତ୍ତମାନ ସମୟରେ ରାଜି ହୋଇଛନ୍ତି ଏବଂ ସେ ବର୍ଷାଙ୍କୁ ପୁଣି ଥରେ ଭୁଲ ମାଗିଥିବାର ଘଟଣା ଦେଖିବାକୁ ମିଳିଛି। ତେବେ ଆପଣମାନେ ବର୍ଷାଙ୍କୁ ଆଉ ଅନୁଭବ ମହାନ୍ତିଙ୍କ ମ୍ୟାଟର ନେଇ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।